हेलो फ्रेंड्स दिस फ्रेन्ड्स वास्पति पंडा वेलकम टू मास्टर अफ इन्ट्रिस्ट फेले एजुकेसन र एमबिएससी 4 आमे या पूर्व तिनवटा एमबिएसटी देखिछे दुई मार्क सिलेक्शन देखिछे तिन मर्क सिलेक्सन देखिछे सभेन मर्क सेलेक्सन देखिन्छ कम्पिटर सेक्सन देखिछ तो वर्तमान रिवीजन करिवार समय वर्तमान को कोही जिनिस को कोस जिन पढ्दा माने परीक्षा रे मोस्ट प्रोबेबल जिन्स कोन जो जिन पढला मार्क पढ्ला ता ऊपर कथा तेणु

ଦୁଇ ନମ୍ବର ପ୍ରଶ୍ନ ଦୁଇ ନମ୍ବର ପ୍ରଶ୍ନ ହେଉଛି ଖରାପ ବ୍ୟବହାରର ସୁସ୍ ନିବୃତ୍ତ ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ ପିଲେ ତ ଅପସନ୍ ଗୁଡ଼ିକ ତମ ସାମ୍ନାରେ ଅଛି ଅପସନ୍ କହିବା ଠିକ୍ ଉତ୍ତର ହେଉଛି ୟେସ୍ ନିନ୍ଦା କ'ଣ ନିନ୍ଦା ହେଉଛି ଅପସନ୍ ବି ଅପସନ୍ ବିଟା ହେଉଛି ଠିକ୍ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ ରହିଲା ପିଲେ ଟ୍ରିପଲ୍ ଆଇ ମେଣ୍ଟାଲିଟି ଅଫ୍ ଆପ୍ସ ପୁସ୍ତକ କିଏ ରଚନା କରିଥିଲେ অপশন চারোটি অ্যাঁটা অফ আপস পুস্তকর রচয়িত কি পেল ট্রিপল আই ট্রিপল আইর ঠিক উত্তর হোক কোহল অপশন সি মেটালিটি অফ আপস পুস্তক কোহল রচনা করলে পরবর্তী প্রশ্ন চার নম্বর প্রশ্ন নিম্ন মধ্যে কেউটি শিক্ষণক প্রভাবিত করুকা এক কারক নুয়ে চারোটি অপশন আছে আমার সামনে অভিপ্রেরণা প্রবৃতি পরিপ্রেক্ষা বংশানুগুণ তাহলে ঠিক উত্তর হোক আইবি রিক উত্তর হচ্ছে বেলে বংশানুগুণ অপশন ডিটা হচ্ছে ঠিক উত্তর परवर्ती प्रश्न पांच नम्बर प्रश्न आलोचना प्रश्न मिन तपाईँ जन्ड डि के जन्मग्रहण गरिपसन गुडिकन अफ किङ्स चिको लन्डन चारोट अप्सन भित्र टिक उत्तर हुन्छ नम्बर प्रश्न र बर्लिङटन जन्म डु जन जन्म डुई जन्मग्रहण गरिटा बोले टिक उत्तर छुष केत मसिहार जन्मग्रहण गरिपसन होला सतरश बार सत्र सय अठी सत्र सतरश अठस्तर ଋଷ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ଠିକ ଉତ୍ତର ହେଉଛି ଋଷ ସତରଶହ ବାର ମସିହାରେ ଜନ୍ମଗ୍ରହଣ କରିଥିଲେ ଅପସନ୍ ଏ ହେଉଛି ଠିକ ଉତ୍ତର ପରବର୍ତ୍ତୀ ଏମ୍ସି କ୍ୟୁ ପ୍ରଶ୍ନ ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ ଥିଲା ଅପସନ୍ ହେଉଛି ପ୍ରଗତିବାଦୀ ଦରିତ୍ରୀ ପ୍ରମେୟ ସମାଜ ଠିକ ଉତ୍ତର କ'ଣ ପିଲା ସାତ ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ସମାଜ ଅପସନ୍ ଡିଟା ହେଉଛି ଠିକ ଉତ୍ତର ସାତ ନମ୍ବର ଏମ୍ସି କ୍ୟୁ ପ୍ରଶ୍ନ ବର୍ତ୍ତମାନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି ସାତ ନମ୍ବର ପ୍ରଶ୍ନଟି କ'ଣ କେତେ ମସିହାରେ ମୂଲ୍ୟବୋଧ ଶିକ୍ଷା ନିମନ୍ତେ ଜାତୀୟ କମିଟି ବସିଥିଲା ବିଲେ ଠିକ ଉତ୍ତର କ'ଣ ତାହେଲେ ବେଳେ ଠିକ ଉତ୍ତର ହେଉଛି ନାଇଣ୍ଟିନ୍ ଏଇଟି ସିକ୍ସ ଉଣେଇଶହ ଛୟାଅଶୀ ମସିହାରେ ଉଣେଇଶହ ଛୟାଅଶୀ ମସିହାରେ ମୂଲ୍ୟବୋଧ ଶିକ୍ଷା ନିମନ୍ତେ ଜାତୀୟ କମିଟି ବସିଥିଲା ଅପସନ୍ ଏଟା ହେଉଛି ବିଲେ ଠିକ ଉତ୍ତର ନଅ ନମ୍ବର ପ୍ରଶ୍ନ ଇକୋକ୍ଲବ ଗଠନ କେଉଁ ବିଷୟବସ୍ତୁ ସହିତ ସମ୍ପୃକ୍ତ ଅପସନ୍ ଆମ ପାଖରେ ରହୁଛି ଜନସଂଖ୍ୟା ଶିକ୍ଷା ପରିବେଶ ଶିକ୍ଷା ଧନ୍ଦାକେନ୍ଦ୍ରିକ ଶିକ୍ଷା ପ୍ରାଥମିକ ଶିକ୍ଷା ନଅ ନମ୍ବର ପ୍ରଶ୍ନ ନଅ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଲା ବିଲେ ପରିବେଶ ଶିକ୍ଷା ଅପସନ୍ ବିଟା ହେଉଛି ଠିକ୍ ଉତ୍ତର ଦଶ ନମ୍ବର ପ୍ରଶ୍ନ ଶେଷ ଏମ୍ସିକି ପ୍ରଶ୍ନ ବିଲେ ଶେଷ ଏମ୍ସିକି ପ୍ରଶ୍ନଟି କ'ଣ ପିଲା ନିମ୍ନଗିତ ପ୍ରାପ୍ତାଙ୍କ ଗୁଡ଼ିକରେ ଗରିଷ୍ଠକ କେତେ ହେବ ଅପସନ୍ ଅଛି ଦୁଇ ଦଶ ଦୁଇ ଆଠ ଛଅ ଆଉ ଆମର ଯେଉଁ ପ୍ରାପ୍ତାଙ୍କ ଗୁଡ଼ିକ ଅଛି ଦୁଇ ଚାରି ତିନି ଦୁଇ ଛଅ ଆଠ ଦଶ ତାହେଲେ ଠିକ୍ ଉତ୍ତର କ'ଣ ହେବ ଦଶ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବୋଇଲେ ଦୁଇ କେଉଁଟା ଦୁଇ ହେଉଛି ଠିକ୍ ଉତ୍ତର ଅପସନ୍ ସିଟା ହେଉଛି

परवर्ती प्रश्न शून्य स्थान पूरण कर पिले तीनो प्रश्न अच्छे आम सामने शून्य स्थान पूरण कर प्रथम प्रश्न डैश डी सर्वोत्तम सामाजिक व्यवस्था कह ठीक उत्तर होता सर्वोत्तम सामाजिक व्यवस्था तापर परवर्ती प्रश्न डैश मौलिक संगठनवादर प्रमुख प्रवक्ता तो मौलिक संगठनवादर प्रमुख प्रवक्ता किए ठीक उत्तर हूँ ये अन्ग्ल ଅନ୍କ୍ଲୋସ ଫେଲ୍ଟ ହେଉଛନ୍ତି ଠିକ ଉତ୍ତର ପିଲେ ତା'ପରେ ଆଇଲା ପିଲେ ଟ୍ରିପେଲ୍ ଆଇ ଅପଚୟ ହାର କେଉଁ ପିଲାମାନଙ୍କର କ୍ଷେତ୍ରରେ ସର୍ବାଧିକ ବୋଲି ଆକଳନ କରାଯାଇଛି ଅପଚୟ ହାର କେଉଁ ପିଲାମାନଙ୍କ କ୍ଷେତ୍ରରେ ସର୍ବାଧିକ ବୋଲି ଆକଳନ କରାଯାଇଛି ଠିକ୍ ଉତ୍ତର ହେଉଛି ୟେସି ୱାର୍କରେଟ୍ ଆଦିବାସୀ ପିଲାମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ପରବର୍ତ୍ତୀ ପୃଷ୍ଠରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର ପିଲେ ଠିକ ଉତ୍ତର କ'ଣ ହେବ ଦେଖ ଉତ୍ତର ଗୁଡ଼ିକ ଦେଖିବା उद्भिद जल संपर्क स्थापन हौ शिक्षार लक्ष्य त ठिक उत्तर सठिक निर्भर सरी उद्भिद ओ प्राणी उद्भिद कद प्राणी मध्य संपर्क स्थापन हौवेश शिक्षार लक्ष्य उद्भिद जो उद्भिद प्राणी हौ पर्वती प्रश्न लब्धांक लब्धाङ्कडिक हाराहारी परिमाणको मध्यमा कुधाङ्कुड हा हाराहारि परिमाणको कन् कहाँले माध्यमान कु ପରବର୍ତ୍ତୀ ପ୍ରଶ୍ନ ରହିଲା ପଞ୍ଚସଖ୍ୟା ମଧ୍ୟରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କୁ ସତ୍ୟର ପୂଜାରୀ ନାମରେ ସମସ୍ତେ ଜାଣିଥିଲେ ଠିକ ଉତ୍ତର ହେବ ପଞ୍ଚସଖାମାନଙ୍କ ମଧ୍ୟରୁ ଆଚାର୍ଯ୍ୟ ହରିହର ଦାସଙ୍କୁ ସତ୍ୟର ପୂଜାରୀ ହିସାବରେ ସମସ୍ତେ ଜାଣିଥିଲେ ପରେ ଆଉ ଥରେ ପାଉଛେ ଆମେ ଆଉ ମାନେ ସଂକ୍ଷିପ୍ତ ପ୍ରଶ୍ନ ଏଠି ରହିଲା ଏକମାର ବିଶ୍ୱ ଦୁଇଟି ପ୍ରଶ୍ନ ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଦେବା ତ ପ୍ରଥମ ପ୍ରଶ୍ନ ହେଲା ମାଧ୍ୟମର ଗୋଟିଏ ବ୍ୟବହାର ଲେଖ ତ କ'ଣ ହେବ ବିଲେ সঠিক নির্ভরযোগ্য ও তাৎপর্যপূর্ণ পরিমাণ পাই মাধ্যম ব্যবহার করা কোণপ্রাই সঠিক নির্ভরযোগ্য ও তাৎপর্যপূর্ণ পরিমাণ জাণম ব্যবহার করা যায় পরবর্তী প্রশ্ন আছে ভারত সম্বিধানর 93 তম সংশোধন প্রাথমিক শিক্ষা সম্পর্কের কোন উল্লেখ আছে অ ঠিক উত্তর হব ভারত 93 তম সংবিধান সমধান সংশোধন 6 ছু 14 বর্ষ পিলা মানুষ মগনা ও বাধ্যতামূলক প্রাথমিক শিক্ষা বিধেয়ক

শিক্ষা হ'ব বৃদ্ধি কিপ লেখ সূচনা প্ৰযুক্তিবিদ্যাৰ কম্পুটৰ কিপৰি সহায়ক মূল্যবোধ কেন্দ্ৰীয় শিক্ষাৰ শিক্ষক ভূমিকা গৰিষ্ঠ কা কোৱা যায় ব্যৱহাৰ লেখ হে তাৰপৰা ইয়ে ৰা তোমাৰ তিনি মাৰ্গবি তিনি মাৰ্গিষ্ট প্ৰশ্ন সব কণ অৰবিৰ শাসনৰ মূল অক্ষ মৌখিক পৰিসংখ্যন স্বৰূপ কলাপ অভিযান জাতীয় সংগতিৰ কোন আৱশ্যকতা আন্তৰ্জাতিক সদভাৱ হে তাৰপৰা আহিলা তোমাৰ সাত মাৰ্গবৃষ্ট প্ৰশ্ন বুলে ତିନୋଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି ପ୍ରଥମ ପ୍ରଶ୍ନଟି ହେଉଛି ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବା ଶିକ୍ଷକଙ୍କ ସାବଧାନତା ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ସ୍ଥାପିତ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଆଲୋଚନା କର ଅନୁବନ୍ଧିତ ଅନୁକ୍ରିୟା କ'ଣ ଏହାର ଶୈକ୍ଷିକ ତତ୍ପର୍ଯ୍ୟ ଆଲୋଚନା କର ପରବର୍ତ୍ତୀ ପ୍ରଶ୍ନ ହେଲା ନିମ୍ନ ବିତରଣର ମାଧ୍ୟ ଦୀର୍ଘ ପ୍ରଣାଳୀରେ ନିର୍ଣ୍ଣୟ କର ଏବଂ ଏହାର ଦୁଇଟି ସୁବିଧା ଏବଂ ଅସୁବିଧା ଲେଖ ତ ପିଲି ଆଉ ଶେଷ ଦୁଇଟି ପ୍ରଶ୍ନ ଅଶୀ ପିଲି ଶେଷ ଦୁଇଟି ପ୍ରଶ୍ନ ହେଲା जे मूल्यबोध भित्ति केन्द्रिक शिक्षा कहिले कन्ड बुझ यहाँ लक्ष्य उद्देश्य उद्देश्यको बुझाई लेख आउ गए प्रश्न होला त अंतर्दृष्टि शिक्षण कन् यहाँ शिक्षक सूचना उपयोगिता आलोचना ये इला त एमबिएस टि एमबिएसटी फोर आ, यू फॉर वाचिंग स्टे स्टेज मास्टर अफ इङ्लिस बाय बाई